Hi guys, good morning, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Rinki's Lifestyle. ଆଶା କରୁଛି ପ୍ରଭୁ କାଳିଆଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ମୋ ପରିବାର ସହିତ ଭଲରେ ଏବଂ ଖୁସିରେ ଅଛି। ଆଜି ହେଉଛି ସାଙ୍ଗମାନେ ଆଲୋକର ପର୍ବ ଦୀପାବଳି। ଦୀପାବଳି ସମସ୍ତେ ଖୁସିରେ ସବୁଆଡ଼େ ସେଲିବ୍ରେସନ୍ କରୁଥିବେ, ଆପଣମାନେ ମଧ୍ୟ କରୁଥିବେ, ମୁଁ ମଧ୍ୟ ମୋ ସାଙ୍ଗମାନେ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ତେଣୁ ଆପଣମାନେ ସମସ୍ତେ ସେଲିବ୍ରେସନରେ ଲାଗି ପଡ଼ିଥିବେ। କେତେ କ'ଣ ଭଲ ମନ୍ଦ ଜିନିଷ ବି କିଣିକି ଘରକୁ ଆଣିଥିବେ। ଯେହେତୁ ଧନତେରସ ଥିଲା, ତା ପରେ ପରେ ମଧ୍ୟ ଦୀପାବଳି। ଆମେ ମଧ୍ୟ ଧନତେରସରେ କିଛି ଗଲୁ, ଗୋଲ୍ଡ ଏବଂ ସିଲଭର ସପିଂ କରିକି ମଧ୍ୟ ସାଙ୍ଗମାନେ ଘରକୁ ମୁଁ ମୋ ଝିଅ ପାଇଁ, ମୋ ପାଇଁ ମୋ ହଜବେଣ୍ଡ ଆଣିଦେଇଛନ୍ତି। ତାକୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆପଣମାନେ ଜାଣିଛନ୍ତି, ସେ ଦିୱାଲି ସେଲିବ୍ରେସନ୍ ଆମ ଘରେ ହେବନି, ଯେହେତୁ ମୋ କକେଇ ଶ୍ୱଶୁର ମରିଥିଲେ। କିନ୍ତୁ ଖାଇବା ତ ଆମେ ବନ୍ଦ କରିପାରିନି। ଚାଲନ୍ତୁ, ଆଜିର ବ୍ଲଗ୍ଟିରେ ମୁଁ କ'ଣ କ'ଣ ଭଲ ମନ୍ଦ ରୋଷେଇ କରୁଛି ସେ ବିଷୟରେ ଦେଖିବା। ଚାଲନ୍ତୁ ତାହେଲେ ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଠି ମୋ ନାତୁଣୀ ଗାଧୋଇ ପାଧୋଇ ରେଡ଼ି ହେଇକି ଆସିକି କହୁଛି, ମା ଆସ, ଦିଅଙ୍କୁ ନମ କରିବି। ଯାଇକି ଠାକୁରଙ୍କୁ ପ୍ରଣାମ କରିକି ତା ମାମାକୁ ଏବଂ ମୋତେ ପ୍ରଣାମ କଲା। ଠାକୁର କୋଟି ବରମାଇ ଦିଅନ୍ତୁ ମୋ ଧନକୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ ମୋ ଧନକୁ। ମାମାକୁ ନମ, ମାମାକୁ ନମ, ମାକୁ ନମ, ମାକୁ, ମାକୁ। ସାଙ୍ଗମାନେ, ଏଠି ମୁଁ ଆସିକି କିଚେନକୁ ସକାଳର ବ୍ରେକଫାଷ୍ଟରେ ଚକୁଳି ଏବଂ କିଛି ମଟର ତରକାରୀ କରିଥିଲି। ତା ସହିତ ତାଡ଼ିଆ ମଧ୍ୟ ହଜବେଣ୍ଡ ଆଣିଥିଲେ, ମିଶେଇକି ସମସ୍ତେ ବ୍ରେକଫାଷ୍ଟ କରିଥିଲେ। ଯେହେତୁ ଆଜି ଦୀପାବଳି ଥିଲା, ସୁଇଟ୍ସ ଟିକେ ତ ନିହାତି ହେବା ଦରକାର। ଆଜିର ଦିନରେ ଯେହେତୁ ଦୀପାବଳି, ତା ସହିତ ପୟା ଶ୍ରାଦ୍ଧ, ନିଶ୍ଚିନ୍ତ ଘରେ ବିନା ପିଆଜ ରସୁଣର ସବୁ ସମସ୍ତଙ୍କ ଘରେ ବନା ହେଇଥିବ। ତେଣୁ ଆମ ଘରେ ମଧ୍ୟ ମୋ ପରିବାରରେ ବନା ହେଇଥିଲା ଖେଚେଡ଼ି, ଡାଲମା, ଶାଗ ମୁଗ ନଡ଼ିଆ ପଡ଼ିକି ହେଇଥିଲା। ତା ସହିତ ସାଙ୍ଗମାନେ ଲୁଣ ଲଙ୍କା ଲେମ୍ବୁ। ସାଙ୍ଗମାନେ, ବ୍ୟଞ୍ଜନଟା ତ ବହୁତ ସ୍ୱାଦିଷ୍ଟ ହେଇଥିଲା। ଆପଣମାନଙ୍କୁ ମଧ୍ୟ ଆଶା କରୁଛି ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ମୋ ବ୍ୟଞ୍ଜନ ଭଲ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନେ ଘରେ ଏମିତି ଟ୍ରାଏ କରିକି ଖାଇଛନ୍ତି ନା ନାହିଁ। ଖେଚେଡ଼ି, ଡାଲମା, ଶାଗ ମୁଗ ଖାଇ ସମସ୍ତେ ବହୁତ ଖୁସି ହେଲେ ଏବଂ ବହୁତ ମଧ୍ୟ ଭଲ ବି ହୋଇଥିଲା। ଇଭିନିଂ ହୋଇଯାଇଥିଲା। ଇଭିନିଂରେ ଧୁଆ ଧୋଇକି ଯାଇ ସନ୍ଧ୍ୟା ଦେଇ ଠାକୁର ଘରେ ଦୀପ ଜାଳି ଆସିଲା ବେଳକୁ ମୋ ପୁତ୍ର ବୋହୂ ଆଣିଥିଲେ ଗୁପଚୁପ୍। ମୋ ଝିଅ, ସେ ସାଙ୍ଗ ହୋଇ ସମସ୍ତେ ଗୁପଚୁପ୍ ବସିକି ଖାଇଲେ। ତାପରେ ସମସ୍ତେ ରେଡ଼ି ହେଇଯାଇଥିଲେ କ'ଣ କ'ଣ ସବୁ ଗିଫ୍ଟ ଆସୁଛି ଦେଖିବା ପାଇଁ। ସାଙ୍ଗମାନେ, ଧନତେରସ ଦିନ ମୋ ହଜବେଣ୍ଡ ମୋ ପାଇଁ, ମୋ ଝିଅ ପାଇଁ ମୋର ଗୋଟେ ପାଉଁଜି, ତାର ଗୋଡ଼ ପାଇଁ ଆଙ୍କଲେଟ୍ ଏବଂ ଗୋଟେ କାନଫୁଲ ଗୋଲ୍ଡର ଆଣିଥିଲେ। ଦେଖନ୍ତୁ, ଏଇଟା ଭଲ ଲାଗୁଛି କି ନାହିଁ? ମୋ ହଜବେଣ୍ଡକୁ କିଏ ଗିଫ୍ଟ ଦେଇଥିଲେ କିଛି ସୁଇଟ୍ସ ଏବଂ କିଛି ଭୋଗ, ସେ ମଧ୍ୟ ଧରିକି ଆସିଥିଲେ। ସାଙ୍ଗମାନେ, ତାକୁ ସମସ୍ତେ ସାଙ୍ଗ ହେଇକି ମଧ୍ୟ ଖାଇଥିଲୁ। ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୁଁ ଏନକରେଜ୍ ହେଇ ସବୁବେଳେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚେଇ ପାରୁଥିବି। ଆମ ନିଜର ହିରୋ ବାଇକ୍ ସୋରୁମ୍ ଚନ୍ଦନପୁରରେ ସାଙ୍ଗମାନେ ଅଛି। ମୋ ପୁତୁରା ମଧ୍ୟ ସେଠି ତାର ଷ୍ଟାଫ୍ମାନଙ୍କୁ କିଛି ସୁଇଟ୍ସ, ବିସ୍କେଟ୍, ଚକୋଲେଟ୍ ସବୁ ଗିଫ୍ଟ ଆକାରରେ ଦେଇଥିଲେ। ସେ ମଧ୍ୟ ଘରକୁ ଆଣିକି ଆସିଥିଲେ ମୋ ଝିଅ ପାଇଁ। ଯେହେତୁ ସେ ତାର ସାଙ୍ଗ, ତାଙ୍କର ସାନ ଭଉଣୀ, ତାକୁ ନ ଦେଇ କ'ଣ ସେ ରହିପାରିବେ କି? ତା ପାଇଁ କିଛି ସୁଇଟ୍ସ ମଧ୍ୟ ନେଇକି ଆସିଥିଲେ। ଏଠି ସେ ସୁଇଟ୍ସ ମଧ୍ୟ ଦେଖନ୍ତୁ ସାଙ୍ଗମାନେ।